ଆସନ୍ତୁ ଗଭୀର ଭାବେ ବୁଝିବା 12 ଜୁନ୍ 2026ରେ ଗ୍ରହ ଓ ନକ୍ଷତ୍ରମାନଙ୍କର ସ୍ଥିତି ଆମ ଦୈନନ୍ଦିନ ଜୀବନ ଉପରେ କ'ଣ ପ୍ରଭାବ ପକାଇବ। ମଣ ଜ୍ୟେଷ୍ଠ ମାସର ଏହି ଖାସ୍ ଶୁକ୍ରବାର ପାଇଁ ପ୍ରସ୍ତୁତ ଏହି ସମ୍ପୂର୍ଣ୍ଣ ସଠିକ୍ ଜ୍ୟୋତିଷଶାସ୍ତ୍ରୀୟ ବିଶ୍ଳେଷଣକୁ ସିଧାସଳଖ ଆରମ୍ଭ କରିବା। ଆଜି ମୁଖ୍ୟତଃ ଦ୍ୱାଦଶୀ ତିଥି ସକାଳେ ଅଶ୍ୱିନୀରୁ ଭରଣୀ ନକ୍ଷତ୍ରକୁ ପରିବର୍ତ୍ତନ ହେଉଛି ଆଉ ଦିନର ଅଧିକାଂଶ ସମୟ ଅତିଗଣ୍ଡ ଯୋଗ ରହିବ। କାରଣ ପରିବର୍ତ୍ତନ କଥା ଦେଖିଲେ ସକାଳେ କୌଳବ ଥିବାବେଳେ ସନ୍ଧ୍ୟା ପରେ ତାହା ସମ୍ପୂର୍ଣ୍ଣ ଭାବେ ଗରକରଣରେ ବଦଳିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆଜି ଦିନ ଓ ରାତି ତମାମ ଚନ୍ଦ୍ରଦେବ କେବଳ ମେଷ ରାଶିରେ ହିଁ ଅବସ୍ଥାନ କରିବେ। ଆସନ୍ତୁ ଏବେ ଭୁବନେଶ୍ୱର ପାଇଁ ସଠିକ୍ ଲଗ୍ନ ଗଣନା ଉପରେ ନଜର ପକାଇବା। ଶୁଭ କାର୍ଯ୍ୟ ସ୍ଥିର କରିବା ପାଇଁ ଏହା ଏକଦମ ଜରୁରୀ। ଦେଖନ୍ତୁ, ଭୋର ସମୟରେ ବୃଷ ଲଗ୍ନରୁ ଆରମ୍ଭ ହୋଇ ରାତିରେ ମେଷରେ ଶେଷ ହେଉଥିବା 12ଟି ଯାକ ଲଗ୍ନର ସମୟ ସୀମା ଏଠାରେ ରହିଛି। ମେଷ ରାଶି ପାଇଁ ବ୍ୟବସାୟ ବହୁତ ଶୁଭ ରହିବ, କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଖର୍ଚ୍ଚ ଏବଂ ଯାତ୍ରା ସମୟରେ ନିଶ୍ଚିତ ସତର୍କ ରୁହନ୍ତୁ। ମିଥୁନ ରାଶି ପାଇଁ ଆୟର ନୂଆ ବାଟ ଖୋଲିବ। ସେହିପରି କର୍କଟ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ବଡ଼ ଧରଣର ପ୍ରଶଂସା ଲାଭ କରିବେ। ସିଂହ ରାଶିର ଅଟକିଥିବା କାମ ଆଜି ସହଜରେ ହୋଇଯିବ, କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ବଡ଼ ଆର୍ଥିକ ନିବେଶରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ତୁଳା ରାଶିକୁ ପାର୍ଟନରସିପ୍ ବ୍ୟବସାୟରେ ଜବରଦସ୍ତ ଲାଭ ମିଳିବ ଏବଂ ବିଛା ରାଶିର ବ୍ୟକ୍ତିମାନେ ଆଜି ନିଜ ଶତ୍ରୁମାନଙ୍କୁ ଖୁବ୍ ସହଜରେ ପରାଜିତ କରିବେ। ଧନୁରାଶିର ବ୍ୟକ୍ତି ସନ୍ତାନଙ୍କର ପ୍ରଗତି ଦେଖି ବହୁତ ଖୁସି ହେବେ, କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଜମିଜମା ମାମଲାରେ ସାବଧାନ ରହିବା ନିତାନ୍ତ ଜରୁରୀ। କୁମ୍ଭ ରାଶିର ବ୍ୟକ୍ତି ନୂଆ ଚୁକ୍ତି ପାଇଁ ଆତ୍ମବିଶ୍ୱାସ ପାଇବେ। ସେହିପରି ମୀନ ରାଶି ପାଇଁ ହଠାତ୍ ଆର୍ଥିକ ଉନ୍ନତିର ବଡ଼ ସୁଯୋଗ ରହିଛି। ଟିକେ ଧ୍ୟାନ ଦିଅନ୍ତୁ, ବୃଷ ରାଶି ପାଇଁ ଆଜି ଦିନସାରା ଘାତଚନ୍ଦ୍ର ରହିଛି ଆଉ ବିଛା ରାଶି ପାଇଁ ରହିଛି ଘାତ 12। ଟିକେ ଭାବନ୍ତୁ, ଏହି ଗ୍ରହମାନଙ୍କର ସୂକ୍ଷ୍ମ ଅବସ୍ଥାନ ଆମ ନିତିଦିନିଆ ନିଷ୍ପତ୍ତିକୁ କିପରି ସଠିକ୍ ମାର୍ଗଦର୍ଶନ ଦେଉଛି। ସତରେ ଏହା ଖୁବ୍ ଆଶ୍ଚର୍ଯ୍ୟକର ନୁହେଁ କି? ଏହି ନିର୍ଭୁଲ ଜ୍ୟୋତିଷ ଗଣନା ପ୍ରଦାନ କରିଥିବାରୁ ଶ୍ରୀମାନ ଅଙ୍କିତ ପାଣିଗ୍ରାହୀଙ୍କୁ ଆମର ଅଶେଷ ଧନ୍ୟବାଦ। ଆଶା କରୁଛୁ, ଏହି ବିଶ୍ଳେଷଣ ସମସ୍ତଙ୍କ ପାଇଁ ଉପଯୋଗୀ ହେବ।